ନମସ୍କାର, ରୋକଠୋକ୍ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ଦୁର୍ଗା ଆଶିଷ। ଏ ଯେଉଁ ଟପିକ୍ ରହିଛି ପଞ୍ଚଗ୍ରହ ଅଡ଼ୁଆ, ଆପଣ ସ୍କ୍ରିନ୍ରେ ଦେଖୁଥିବେ। ଏ ପଞ୍ଚଗ୍ରହ ହେଉଛନ୍ତି ପ୍ରତାପ ଜେନା, ଆଇନ ମନ୍ତ୍ରୀ, ନଗର ଉନ୍ନୟନ ପଞ୍ଚାୟତିରାଜ ମନ୍ତ୍ରୀ, ନବକିଶୋର ଦାସ ସ୍ୱାସ୍ଥ୍ୟ ମନ୍ତ୍ରୀ, ପୁଣି ଅଛନ୍ତି ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମବାୟ ମନ୍ତ୍ରୀ, ପ୍ରଫୁଲ୍ଲ ମଲ୍ଲିକ ଯିଏ ରିସେଣ୍ଟଲି ବିବାଦ ଘେରକୁ ଆସିଛନ୍ତି ବୋହୂକୁ ଅନୁକମ୍ପା ଦେଖାଇକି, ପୂର୍ତ୍ତ ବିଭାଗର ସେ ମନ୍ତ୍ରୀ, ତା ସହିତ ଖଣି ବିଭାଗର ମନ୍ତ୍ରୀ। ଇଏ ପାଞ୍ଚ ହେଭିୱେଟ୍କୁ ନେଇକି ଏବେ ଅଡ଼ୁଆରେ ସରକାର, ଇଏ ତଣ୍ଟିର କଣ୍ଟା ନା ଗିଳି ପାରୁଛନ୍ତି ନା ବାହାର କରିପାରୁଛନ୍ତି, କିନ୍ତୁ ଏମାନଙ୍କ ଏଗେନଷ୍ଟ ଆକ୍ସନ ହେଉନାହିଁ। ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଆସୁଛି ପରି ଅପହରଣ ହତ୍ୟାକାଣ୍ଡ ମାମଲାରେ, ଯେ ଇଏ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଛନ୍ତି କିନ୍ତୁ ସେ ତଦନ୍ତ ପରିସରକୁ ଆସିଲେନି। ମହାଙ୍ଗା ଡବଲ ମର୍ଡର କେସ୍ରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ, ଯିଏକି ଆଇନମନ୍ତ୍ରୀ, ଆଇନମନ୍ତ୍ରୀଙ୍କ ନାଁରେ ଏଫ୍ଆଇଆର୍ ହେଲା 302 ଦଫାରେ, କିନ୍ତୁ ଆକ୍ସନ ନାହିଁ। ନବ ଦାସଙ୍କ ନାଁରେ ଏ ଅଭିଯୋଗ ଯେ ପୁଅ ପାଇଁ ପ୍ରେସର କରିକି ସୋଡ଼ାମାଲରେ 8 ଏକର ଜମି ହାତେଇ ନେଇଛନ୍ତି ପୁଅ ପାଇଁ ବେଆଇନ ଭାବେ। ଆଉ ବଡ଼ କଥା ହେଉଛି ରାଜା ସ୍ୱାଇଁଙ୍କ ନାଁରେ ଏ ସାଂଘାତିକ ଅଭିଯୋଗ ଯେ ସମବାୟ ଲୋନ୍ ସ୍କାମ, ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁରେ ବୋହୂକୁ ଅନୁକମ୍ପା ଦେଖାଇଛନ୍ତି, କାମାକ୍ଷା ନଗର କଲେଜରେ ପଢ଼ାଉଥିବା ବହୁ ଅଧ୍ୟାପକ ଥିବା ବହୁ ଚାକିରିକୁ ଯାଇନାହାନ୍ତି କିନ୍ତୁ ଦରମା ନେଇଯାଇଛନ୍ତି, କିନ୍ତୁ ଏମାନଙ୍କ ଏଗେନଷ୍ଟ ଆକ୍ସନ ହେଉନାହିଁ। ଏ ନବଗ୍ରହଙ୍କ ବିରୋଧରେ କାହିଁକି ଆକ୍ସନ ହେଉନାହିଁ, କାହିଁକି ଡର, ତାକୁ ନେଇକି ଡିବେଟ୍ କରିବା। ମୋ ସହିତ ଅଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ମ, ମ୍ୟାଡ଼ମ ହେଉଛନ୍ତି ରାଜ୍ୟ ବିଜେପିର ଉପସଭାନେତ୍ରୀ। ମୋ ସହିତ ଅଛନ୍ତି ଶୈଳବାଳା ମ୍ୟାଡ଼ମ ଅଛନ୍ତି, ଶୈଳବାଳା ଜେନା କଂଗ୍ରେସ ନେତ୍ରୀ, ଏବଂ ମୋ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମାଜିକ ସୂତ୍ର ଅନନ୍ତ ମହାନ୍ତି। ପ୍ରଭାତୀ ମ୍ୟାଡ଼ମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏ ପାଞ୍ଚ ଗ୍ରହ, ଏମାନଙ୍କ ନାଁରେ ସାଂଘାତିକ ଅଭିଯୋଗ, ଏମାନେ ପାୱାରଫୁଲ୍ ହେଭିୱେଟ୍ ମନ୍ତ୍ରୀ, ସମସ୍ତଙ୍କ ନାଁରେ ବଡ଼ ଅଭିଯୋଗ, ସାଂଘାତିକ ଅଭିଯୋଗ, କିନ୍ତୁ ଆକ୍ସନ ହେଉନି। ଦେଖନ୍ତୁ ଦୁର୍ଗାଶିଷ ବାବୁ, ଆମେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ 5T ଦେଖିଥିଲେ, ଗୋଟେ ଟିମ୍ ୱାର୍କ ଥିଲା, ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି, ଟ୍ରାନ୍ସଫର୍ମେସନ୍ ଏବଂ ଟାଇମ୍ ଲିମିଟ୍ର କଥା ମାନନୀୟ ମୁଖ୍ୟମନ୍ତ୍ରୀ କହୁଥିଲେ। ଆଜି ଇଏ ଯେଉଁ 5 ଯାହାଙ୍କୁ ଆପଣ ଗ୍ରହ କହୁଛନ୍ତି, ମୋତେ ଲାଗୁଛି ସେ ଆପଣ ସଚିବାଳୟ ନ ଦେଖେଇ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡଟେ ତା ଭିତରେ ଦେଖେଇବା କଥା କି ନବୀନ ବାବୁ ଆଜିକାଲି ଦୁର୍ନୀତିକୁ ପ୍ରଶୟ ଦେଉଛନ୍ତି। ଦୁର୍ନୀତିକୁ ପ୍ରଶୟ ଦେଉଥିବା କାରଣରୁ ହିଁ ତାଙ୍କର ମୁଖ୍ୟ ଲୋକମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଆଉ ଇଏ 5 ଏଭଳି କାଣ୍ଡରେ ଅଛନ୍ତି, କିଏ ଅଙ୍ଗ ତସ୍କରୀରେ ଅଛନ୍ତି, ଶିଶୁ ଚୋରିରେ ଅଛନ୍ତି, ଆଇନ ମନ୍ତ୍ରୀ କ୍ରାଇମ୍ ଜାଲରେ ଫସି ତାଙ୍କର ଏଫ୍ଆଇଆର୍ ତାଙ୍କ ନାଁରେ ହେଇଛି, 13 ଏତଲା ସେ, ଏବଂ ଯେଉଁ ଯେଉଁମାନଙ୍କ ନାଁରେ ହେଇଛି, ମୁଁ ତ ଭାବୁଛି ମୁଖ୍ୟମନ୍ତ୍ରୀ ଏ କଥାର ଉତ୍ତର ଦେବା କଥା, କହିଥିଲେ ଜିରୋ ଟଲରାନ୍ସ ଟୁ ମାନେ କରପ୍ସନ୍, ଆଜି କିଏ ସହିଛି ଏ କଥା? ସମସ୍ତଙ୍କ ନାଁରେ ପ୍ରମାଣ ଅଛି, ଗୃହ ବିଭାଗ, SIT ସବୁର ଭେଳିକି ଏଇମାନେ କରଉଛନ୍ତି। ଆଜି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁରେ କୋଟି କୋଟି ଟଙ୍କାର ସମବାୟ ଟଙ୍କାର ଦୁର୍ନୀତି ଅଛି, ଆଜି ଅରୁଣ ସାହୁଙ୍କ ନାଁରେ ଅଭିଯୁକ୍ତକୁ ଖସେଇବାରେ, ଅଭିଯୁକ୍ତକୁ ବଞ୍ଚେଇବାରେ ଏବଂ ପରିଭଳି ଝିଅର ଅଙ୍ଗ ତସ୍କରୀ କାମରେ ଲିପ୍ତ ଥିବାର ନାଁ ଅଛି। ଆଜି ଆହୁରି ପ୍ରଫୁଲ୍ଲ ମଲ୍ଲିକଙ୍କ ବହୁ 2 ଛୁଟିରେ ଥାଇ ରେଗୁଲାର ମାସରେ ଦରମା ପାଉଛି, ମାନେ ଇଏ ମାନେ ମୁଁ ଭାବୁଛି ଇଏ ସରକାର ଆମକୁ ଦିନରେ ଲଣ୍ଠନ ଦେଖେଇବାର କାମ କରୁଛି, ଏବଂ ଯେଉଁ ଦ୍ୱାହି ଦେଉଛି କି ନାଇଁ ମୋ ସରକାର ଟ୍ରାନ୍ସପରେନ୍ସି, ମୋତେ ଲାଗୁଛି ପୁରା ଓଲଟା କାମ କରୁଛି, ଯେମିତି ଟିମ୍ ୱାର୍କ କରି ଓଡ଼ିଶାକୁ ଲୁଟିବା କାମରେ, ଓଡ଼ିଶାର ଆଇନକୁ ହତ୍ୟା କରିବା କାମରେ, ଏବଂ ଲୋକଙ୍କ ବିଶ୍ୱାସ ସହିତ ଖେଳୁଆଡ଼ କରୁଥିବା ଏ ଟିମ୍, ଇଏ 5-5 ଯେଉଁ ନବୀନ ବାବୁ କରିଥିଲେ ତା'ର ଟୋଟାଲ୍ ଓଲଟା କଲେଣି, ଯେମିତି ଆମ ପାଇଁ ଟାଇମ୍ ଲିମିଟ୍ କିଛି ନାହିଁ, ଆମର ଗୋଟେ ଟିମ୍ ୱାର୍କ ଅଛି ଯାହାକୁ ଆମେ ଲୁଟିପାରିବୁ, ଟ୍ରାନ୍ସପରେନ୍ସି କହିଲେ ଆମେ ଯାହା ଚାହିଁବୁ ତାହା ହିଁ ଫାଇଲ୍ରେ ଆମ ଅଫିସର ଲେଖିଦେବେ, ତାହା ହିଁ ଟ୍ରାନ୍ସପରେନ୍ସି, ଏବଂ ଟ୍ରାନ୍ସଫର୍ମେସନ୍ ମାନେ ଆମେ ଯାହା ଚାହିଁବୁ ତାକୁ ଟ୍ରାନ୍ସଫର୍ମେସନ୍ କରିବୁ। ତେଣୁ ଇଏ ଯେଉଁ 5T ତିଆରି ହୋଇଥିଲା, ଇଏ 5T ମିଳିମିଶି ଲୁଟିବା ପାଇଁ, ମିଳିମିଶି ଆଇନର ହତ୍ୟା କରିବା ପାଇଁ ଇଏ ସମସ୍ତେ ଲିପ୍ତ ଅଛନ୍ତି, ଆଇନର ହତ୍ୟା ପାଇଁ ସମସ୍ତେ ଲିପ୍ତ ଅଛନ୍ତି। ମୁଁ ଆପଣଙ୍କ ରିଆକ୍ସନ୍ ନେବି, କିନ୍ତୁ ଶୈଳବାଳା ମ୍ୟାଡ଼ମ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଇଏ 5 ମନ୍ତ୍ରୀ, ଏମାନଙ୍କ ପାଖରେ ପ୍ରବଳ କ୍ଷମତା ଅଛି, ଏମାନେ ହେଭିୱେଟ୍ ମନ୍ତ୍ରୀ, ଆଉ ସେଇଥିପାଇଁ ଆଇନ ତାଙ୍କ ପାଖକୁ ଯାଉନି। ଜଣଙ୍କ ନାଁରେ 302 ଦଫା ଲାଗିଛି କିନ୍ତୁ ସେ ତଦନ୍ତ ପରିସର ହେଉନାହାନ୍ତି। ଜଣଙ୍କର 2 ଅଡ଼ିଓ ଭାଇରାଲ ହେଲା ଯେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଛନ୍ତି, ସିଏ ବି ତଦନ୍ତ ପରିସରକୁ ଆସିଲେନି। ଇଆଡ଼େ ମନ୍ତ୍ରୀ ନବ ଦାସ ପୁଅ ନାଁରେ ଜମି ହାତେଇ ଦେଉଛନ୍ତି,
ସାଧାରଣ ଲୋକ ପାଉନାହାନ୍ତି, କିନ୍ତୁ ପୁଅ ବୋଲି ମନ୍ତ୍ରୀଙ୍କ ପୁଅ ବୋଲି ପାଇଗଲେ। ଜଣେ ପ୍ରି PhDରେ 180 ଦିନରୁ 4 ଦିନ କ୍ଲାସ୍ କରୁଛନ୍ତି, କିନ୍ତୁ ମନ୍ତ୍ରୀଙ୍କ ବୋହୂ ବୋଲି ସେ କହୁଛନ୍ତି କ୍ଲାସ୍ କରିବେନି, ପଇସା ନେଇଯିବେ ପିଲାଙ୍କ ପଇସା। ୟାକୁ ଆପଣ କେମିତି ଦେଖୁଛନ୍ତି? ଆଜ୍ଞା ଦେଖନ୍ତୁ, ପ୍ରତାପ ଜେନା ଆଇନ ମନ୍ତ୍ରୀ, ଖୋଦ ରକ୍ଷକ ହେଇ ଭକ୍ଷକ ହେଇଛନ୍ତି। ଆଇନ ରକ୍ଷା କ'ଣ କରିବେ, ଆଇନକୁ ହତ୍ୟା କରିଛନ୍ତି ଦିନ ଦ୍ୱିପହରରେ। 13 ନମ୍ବର ମୁଦାଲା ସେ ଆଜି, ଲଜ୍ଜା ଲାଗିବା କଥା ରାଜ୍ୟ ସରକାରଙ୍କୁ। ଘଣ୍ଟ ଘୋଡ଼ାଇ ରଖୁଛନ୍ତି ତାଙ୍କର ମନ୍ତ୍ରୀମାନଙ୍କୁ, ହେଭି ୱେଟ୍ ବୋଲି ନୁହଁ, ରାଜ୍ୟଟାକୁ ପୁରାପୁରି ଦୁର୍ନୀତି ବଳୟ ଭିତରେ ରଖିସାରିଲେଣି ନବୀନ ପଟ୍ଟନାୟକ ଏବଂ ତାଙ୍କର ମନ୍ତ୍ରୀମାନେ। ଆଗରୁ କୁହାଯାଉଥିଲା ଯେ କାଳେ ମୁଖ୍ୟମନ୍ତ୍ରୀ ଯାହାର ଟିକିଏ ଦୁର୍ନୀତି ଦେଖୁଥିଲେ ସାଙ୍ଗେ ସାଙ୍ଗେ ବାହାର କରିଦେଉଥିଲେ। ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ସେଇ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କାହା ଭୟରେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି, ଆଇନକୁ ଦିନ ଦ୍ୱିପହରେ ହତ୍ୟା କରୁଛନ୍ତି। ରାଜ୍ୟରେ ଦୁର୍ନୀତି, ନାରୀ ନିର୍ଯାତନା ବଢ଼ି ଚାଲିଛି, ହୁ ହୁ ହୋଇ ବଢ଼ି ଚାଲିଛି। ପ୍ରତ୍ୟେକ ଦିନ ଆପଣ ପେପର ଖୋଲିବେ, କେଉଁଠି ନା କେଉଁଠି ବଧୂ ହତ୍ୟାଟିଏ ହେଇଥିବ, ନା ବାଳିକା ନିର୍ଯାତିତା ହେଇଥିବେ, ଶିଶୁ ଚୋରି ହେଇଥିବେ, ଅଙ୍ଗ ତସ୍କରୀ ହେଇଥିବେ। ତା ଭିତରେ ଖୋଦ ଆଇନ ମନ୍ତ୍ରୀ ବି ସେ ବଳୟଭୁକ୍ତ, ଏବଂ ଅରୁଣ ସାହୁ କୃଷି ମନ୍ତ୍ରୀ, ତାଙ୍କର ଭିଡ଼ିଓ ଭାଇରାଲ ହେଇଛି, ଅଡ଼ିଓ ଭିଡ଼ିଓ ଭାଇରାଲ ହେଇଛି, ତଥାପି ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଦିନ ଦ୍ୱିପହରେ ଆଇନ ଆଖିରେ ଆଙ୍ଗୁଠି କେଞ୍ଚୁଛନ୍ତି ସେମାନେ। କାରଣ ହେଭି ୱେଟ୍, ଆପଣଙ୍କ ଭାଷାରେ ହେଭି ୱେଟ୍ ସେ କାହା ପାଇଁ ହେଇଛନ୍ତି, ନା ଏଇ ରାଜ୍ୟ ସରକାରଙ୍କ ପାଇଁ ହେଇଛନ୍ତି। କାରଣ ଆମେ ଭାବୁଛୁ ଏବେ ରାଜ୍ୟ ସରକାର ବୋଧେ ଦୁର୍ବଳ ହେଇଗଲେଣି, ତେଣୁ ଏଭଳି ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନଙ୍କ ସହାୟତାରେ ଦିନ ଦ୍ୱିପହରେ ରାଜ୍ୟରେ ଆତଙ୍କ ଖେଳେଇ ଚାଲିଛନ୍ତି। ଇଏ ବଡ଼ କଥା ଯେ ଏମାନଙ୍କ ବିରୋଧରେ ଆକ୍ସନ ହଉନି, କାହିଁକି ହଉନି, ଏତେ ଭୟ କାହିଁକି ଏମାନଙ୍କୁ? ଏବେ ଭାବମୂର୍ତ୍ତି କଥା ଆସୁନି, ଏବେ ଡ୍ୟାମେଜ୍ କଣ୍ଟ୍ରୋଲ କଥା ଆସୁନି। ସୁକ୍ତ ଅନନ୍ତ ମହାନ୍ତି କେମିତି ଦେଖୁଛନ୍ତି ଏ 5 ମନ୍ତ୍ରୀ ସାଙ୍ଘାତିକ ଅଭିଯୋଗ, କିନ୍ତୁ ଆକ୍ସନ ଶୁଣ। ଦେଖନ୍ତୁ, କାଲି ନା ପରଦିନ ବୋଧେ ଆମେ ଆଲୋଚନା କରୁଥିଲେ 3 ମନ୍ତ୍ରୀଙ୍କ ନାଁରେ, ଆଜି ଆଉ 2 ମନ୍ତ୍ରୀ ତା ସହିତ ଯୋଡ଼ି ହେଲା। ଗୋଟେ ଭଲ ଶୀର୍ଷକ ଆପଣ ରଖିଛନ୍ତି ସରକାରଙ୍କ ପାଇଁ, ଏ ପଞ୍ଚଗ୍ରହ ଯେଉଁମାନେ କି ଅଡ଼ୁଆ, ବେଳେବେଳେ ଗ୍ରହମାନେ ମଧ୍ୟ ଆଷ୍ଟ୍ରୋଲୋଜି ଅନୁସାରେ ମଙ୍ଗଳ କାମନା କରନ୍ତି, କିନ୍ତୁ ଏଇ 5 ଜଣ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ରୂପେ କ୍ଷତି ସାଧନ ଏବଂ ରାଜ୍ୟବାସୀଙ୍କର କ୍ଷତି ସାଧନ ପାଇଁ ପୂର୍ଣ୍ଣାଙ୍ଗ ରୂପେ କାର୍ଯ୍ୟ କରୁଛନ୍ତି ବୋଲି ଆପଣ କହିଲେ ବି କିଛି ଭୁଲ ହେବନି। ଯେଉଁ କଥା ଆସିଲା ପ୍ରଫୁଲ୍ଲ ମଲ୍ଲିକ ଖଣି ମନ୍ତ୍ରୀ, ଖଣିର ଯାହା ଅମାପ ଦୁର୍ନୀତି ତାହା କହିଲେ ନ ସରେ, ଆଜି ତାହା ପୁଣି ସ୍ପଷ୍ଟ ଆସିଲା ତାଙ୍କ ବୋଉଙ୍କ ପାଇଁ, ଯିଏକି ଦୀର୍ଘଦିନ ହେଲା ଛୁଟିରେ ଥାଇ ମଧ୍ୟ ଦରମା ପାଉଛନ୍ତି। ତାପରେ କହିବା ଆମର ରାଜା ସ୍ୱାଇଁଙ୍କ କଥା, ତାଙ୍କ ଭାଇ ବହୁ ସୋସାଇଟି ମାଧ୍ୟମରେ ବହୁ ଟଙ୍କା ହଡ଼ପର ଅଭିଯୋଗ ରହିଛି, ଏବଂ ମିଲର୍ମାନଙ୍କ ପ୍ରତି ଅହେତୁକ ଅନୁକମ୍ପା କରିବା ସହ ବହୁ ମାନେ ଯେଉଁ ଚାଷୀମାନଙ୍କର ବା ଯେଉଁମାନେ କି ସମବାୟ କ୍ଷେତ୍ରରେ ଯେଉଁ ଲୋକମାନେ କାମ କରୁଛନ୍ତି ସେମାନଙ୍କର ବି ଟଙ୍କାକୁ ସେ ହଡ଼ପ କରିଛନ୍ତି। ସମବାୟ ଦୁର୍ନୀତିର ଅମାପ ଲମ୍ବା ତାଲିକା ରହିଛି। ତାପରେ ଆପଣ ଦେଖିବେ ନବ ଦାସଙ୍କ କଥା ଯେତେବେଳେ ଆସିଲା, କରୋନା ସମୟରେ ଯେଉଁ ଅପ୍ରୀତିକର ପରିସ୍ଥିତି, ମିସ୍ମ୍ୟାନେଜମେଣ୍ଟର କଥା ରହିଥିଲା, ତା ସହିତ 80 ଗାଡ଼ିର କଥା ରହିଛି, ଝିଅକୁ ବି ଅନୁକମ୍ପା ଦେଖେଇଥିଲେ ସେ ତା ପାଇଁ ବି ଚର୍ଚ୍ଚିତ ଅଛନ୍ତି, ଏବଂ ପୁଅକୁ ଅହେତୁକ ଜମିର କଥା ବି ରହିଛି, ଆଉ କରୋନା ସମୟରେ ଯେଉଁ PPE କିଟ୍, ମାସ୍କ, ଏଇ ଯେଉଁ କୋଟି ଟଙ୍କାର ଘୋଟାଲାରେ ସମ୍ପୂର୍ଣ୍ଣ ରୂପେ ତାଙ୍କରି ନାଁ ରହିଥିଲା। ତାପରେ ଆସିଲା ଆପଣ ଅରୁଣ ସାହୁଙ୍କ କଥା, ପରୀକ୍ଷେତ୍ରରେ ଯାହା ହେଲା, ଅଡ଼ିଓ ଭାଇରାଲ ହେଲା, ଏ ସମଗ୍ର ରାଜ୍ୟ ଜାଣୁଛି। ଏଠି ଗୋଟେ ଭଲ ପରସ୍ପର ଲିଙ୍କ୍ ଅଛି ଦୁର୍ଗାଶିଷ ବାବୁ, ଟିକେ ଜାଣି ରଖନ୍ତୁ ଯେ ପ୍ରଫୁଲ୍ଲ ମଲ୍ଲିକଙ୍କ ବହୁ ଉଚ୍ଚଶିକ୍ଷା ବିଭାଗରେ ଅଛି, ଉଚ୍ଚଶିକ୍ଷା ମନ୍ତ୍ରୀ ହେଲେ ଅରୁଣ ସାହୁ, ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଯେଉଁ ସମବାୟ କଥା ରହିଛି, ସମବାୟ ସହିତ କୃଷିର ସମ୍ପର୍କ ରହିଛି, କୃଷି ହେଲେ ଅରୁଣ ସାହୁଙ୍କର ବିଭାଗ, ଏବଂ ଏ ସବୁ ବିଭାଗକୁ ସମସ୍ତଙ୍କ କଥା ବୁଝିବେ କିଏ, ଆଇନ ମନ୍ତ୍ରୀ ବୁଝିବେ। ଏଣୁ ଏଇ ଯେଉଁ 4 ଜଣଙ୍କର ମନ୍ତ୍ରୀଙ୍କୁ ଯେତେ ଦୁର୍ନୀତି କରୁଛନ୍ତି, ସେ ସବୁ ଦୁର୍ନୀତିକୁ ସମ୍ପୂର୍ଣ୍ଣ ରୂପେ ଘଣ୍ଟ ଘୋଡ଼େଇବା ପାଇଁ ଗୋଟେ ବଡ଼ ସର୍ଦ୍ଦାର ଭାବରେ ଠିଆ ହୋଇଛନ୍ତି, ଯିଏକି ପୁରା ମାନେ ଦୁର୍ନୀତିର ସର୍ଦ୍ଦାର ବର୍ତ୍ତମାନ ରୂପେ ପରିଚିତ ହେବାକୁ ଯାଉଛନ୍ତି, ସିଏ ହେଲେ ଯାଇକି ଆଇନ ମନ୍ତ୍ରୀ ପ୍ରତାପ ଜେନା। ମହାଙ୍ଗା ଡବଲ ମର୍ଡ଼ରର ଅଭିଯୋଗ, ତା ତ ଆଗାମୀ ଦିନରେ ପ୍ରମାଣିତ ହେବ, ସେ ଅଭିଯୁକ୍ତ କି ନୁହଁ, କହିଦ ଅଭିଯୁକ୍ତ ତ ନିଶ୍ଚିତ ହେବ ନା, ପ୍ରମାଣିତ ବି ଦୋଷୀ କି ନିର୍ଦ୍ଦୋଷୀ ତା'ପରେ କଥା। କିନ୍ତୁ ପଞ୍ଚାୟତରାଜ କ୍ଷେତ୍ରରେ ଅମାପ ଦୁର୍ନୀତି, ପଞ୍ଚାୟତରାଜ ବିଭାଗ ସହିତ କାହାର ସମ୍ପର୍କ ରହିଛି, ଯେତେ ଟଙ୍କା ସବୁ ଯିବ କୃଷି ବିଭାଗ ଦ୍ୱାରା ଯିବ, ସମବାୟ ବିଭାଗ ଦ୍ୱାରା ଯିବ, ଏଣୁ ସେମାନଙ୍କୁ ବି ସେମାନେ ତା ପାଖରେ ତାଙ୍କ ପାଖରେ ଶରଣ ପଶିବାକୁ ବାଧ୍ୟ। ଏ 5 ଜଣ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ରୂପେ ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ
ରାଜ୍ୟ ସରକାରଙ୍କର ଦୁର୍ନୀତିକୁ ସମ୍ପୂର୍ଣ୍ଣ ରୂପେ ବଢ଼ାଇବା ସହିତ ଏମାନେ ସବୁ ମିଶିକି ଦୁର୍ନୀତିକୁ ବଢ଼ାଉଛନ୍ତି, ଏମାନେ ପରସ୍ପର ସହିତ ଜଡ଼ିତ। ମୁଁ ଆସିବି ପ୍ରଭାତୀ ମ୍ୟାଡ଼ମ୍, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ବଡ଼ କଥା ହେଉଛି ପୁଲିସର ରିମୋଟ୍ ବି ଏ ମନ୍ତ୍ରୀ ବିଧାୟକଙ୍କ ମାନଙ୍କ ହାତରେ, ଯେଉଁମାନେ ରହିଛନ୍ତି ପ୍ରଶାସନ କ୍ଷେତ୍ରରେ ସେମାନଙ୍କ ରିମୋଟ୍ ବି ଏମାନଙ୍କ ହାତରେ। ଏମାନେ ରିମୋଟ୍ ଯେଉଁ ଅନୁସାରେ କରିବେ ତାଙ୍କ ଲୋକଙ୍କୁ ସେମାନେ ଘଣ୍ଟ ଘୋଡ଼ାଇବେ, ଆଉ ତାଙ୍କ ଲୋକଙ୍କୁ ସେମାନେ ଘଣ୍ଟ ଘୋଡ଼ାଇକି ନିଜର ସ୍ୱାର୍ଥ ହାସଲ କରିବେ। ପ୍ରଫୁଲ୍ଲ ମଲ୍ଲିକ ସେୟା କରିଛନ୍ତି, ନବ ଦାସ ସେୟା କରିଛନ୍ତି, ଅରୁଣ ସାହୁ ସେୟା କରିଛନ୍ତି, ପ୍ରତାପ ଜେନା ବି ସେୟା କରିଛନ୍ତି, ଆଉ ରାଜା ସ୍ୱାଇଁ ବି ସେୟା କରିଛନ୍ତି। ନାଇଁ ଦେଖନ୍ତୁ ଦୁର୍ଗାଶିଷ ବାବୁ, ମୋର କହିବା କଥା ମାନେ କ'ଣ ହେଇଛି ସରକାରକୁ, ମାନେ ଏମାନଙ୍କର କ'ଣ ନବୀନ ବାବୁଙ୍କର ଆଙ୍କ ଉପରେ କର୍ତ୍ତୃତ୍ୱ ନାହିଁ, ନା ଏମାନେ ତାଙ୍କୁ ଆଉ କେୟାର କରୁନାହାନ୍ତି? କ'ଣ ମାନେ କିଭଳି ସ୍ଥିତିରେ ଅଛନ୍ତି ଯେ ଏଭଳି ଦୁର୍ନୀତିରେ ଲିପ୍ତ ଥିବା? ମୁଁ ତ କେବେ ବି ଶୁଣିନଥିଲି ଯେ ଆଇନ ମନ୍ତ୍ରୀଙ୍କ ନାଁରେ FIR ରେଜିଷ୍ଟର ହେଲା ପରେ ବି ଆଇନ ମନ୍ତ୍ରୀ ଭାବେ ରହିବା, କୃଷିମନ୍ତ୍ରୀଙ୍କ ନାଁରେ ଅଙ୍ଗ ତସ୍କରୀର କଥା, ପରୀର ହତ୍ୟା କଥା, ଅଭିଯୁକ୍ତକୁ ଖଲାସ ମାନେ ଚାପ ପକାଇବା କଥା, ଅଡ଼ିଓ ଭାଇରାଲର କଥା, ସବୁ ସାମ୍ନାକୁ ପ୍ରମାଣ ସାମ୍ନାକୁ ଆସୁଥିଲା ବେଳେ ବି ସରକାର ସବୁ ଦେଖି ଜଳକା ଭାବେ ଅଛି। ଏଇ ଯେଉଁ ପାଞ୍ଚ ମନ୍ତ୍ରୀ, ମୁଁ ତ ଭାବୁଛି କି ପାଞ୍ଚ ମନ୍ତ୍ରୀଙ୍କ କଥା ସାମ୍ନାକୁ ଆସିଛି, ଯଦି ଏମିତି ସମସ୍ତଙ୍କ ବୋଧେ ମୋତେ ଲାଗୁଛି କି ମନ୍ତ୍ରିମଣ୍ଡଳରେ ଏବଂ ଏ 117 ବିଧାୟକରେ ଯେମିତି 100 ଗର୍ବରେ କୌରବ ମାନେ ଯେମିତି ଧୃତରାଷ୍ଟ୍ର ଅନ୍ଧ ହୋଇଯାଇଥିଲେ, ମୋତେ ଲାଗୁଛି ନବୀନ ବାବୁ ବି ସେଇଭଳି ଏକ ଅନ୍ଧ ଶାସକ ହୋଇଗଲେଣି ଯେ ତାଙ୍କୁ ଆଉ କାହାର କିଛି ଦେଖାଯାଉନି। ଓଡ଼ିଶାକୁ ଯିଏ ଯେତେ ଲୁଟି ପାରୁଛି ଲୁଟୁ, ମୁଁ କ୍ଷମତାରେ ରହିବି। ଗାଦି ମୋହ ଏତେ ଅଧିକ ଅଛି ଯେ ଓଡ଼ିଶା ମହିଳାଙ୍କର ସୁରକ୍ଷା ଦେଖାଯାଉନି, ଛୁଆର ଅଙ୍ଗ ତସ୍କରୀର କଥା ଦେଖାଯାଉନି, ଛୁଟିରେ ରହି ମନ୍ତ୍ରୀଙ୍କ ବୋହୂ ମାସିକିଆ ଦରମା ନେଉଛି ସେ ବି ଦେଖାଯାଉନି, କିଏ ନବ ଦାସ ନିଜର ପୁଅ ନାଁରେ ଜମି ନେଇଯାଉଛନ୍ତି ଏବଂ ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲାବେଳେ ସ୍ୱାସ୍ଥ୍ୟ ବିଭାଗରେ କରୋନାର କିଟ୍ସ ଯେଉଁଗୁଡ଼ାକ ମହାମାରୀ ସହିତ ଖେଳୁଆଡ଼ ହେଉଛି, ଏହାକୁ ସବୁ ଦେଖି ଯିଏ ଚୁପ୍ ଅଛି ତାକୁ କ'ଣ କୁହାଯିବ? ଆଜି ଦେଖନ୍ତୁ SIT ଗୋଟେ ଷ୍ଟୋରି କହିଲା, ତେଣୁ ଏଥିରୁ ଜଣାପଡ଼ିଲା ଯେ ଏମାନେ ପୁରା ଦମ୍ଭରେ ଅଛନ୍ତି। କିଏ ସେ ଷ୍ଟୋରି ରାଇଟର ଭଗବାନ ଜାଣନ୍ତି, ଲୋକଙ୍କୁ ଭୋଟ ଦେଇଥିଲେ ଶାସନ କରିବେ ବୋଲି, ଅଧିକାର ଦେବେ ବୋଲି, ଅଧିକାରର ସୁରକ୍ଷା କରିବେ ବୋଲି ଏମାନେ ନୂଆ ନୂଆ ଗପ ଲେଖି ଗୋଟେ, ମୋତେ ଲାଗୁଛି ଇଏ ନିଜେ ନିଜେ ଗୋଟେ CRPC ଗୋଟେ IPC ଗୋଟେ ନିଜେ ଗୋଟେ ଏଭିଡେନ୍ସ ନିଜେ ତିଆରି କରୁଛନ୍ତି ସରକାରକୁ ଖସେଇବା ପାଇଁ ଏବଂ ଗଳା ବାଟ ତିଆରି କରିବା ପାଇଁ ଟୋଟାଲ ପ୍ରଶାସନକୁ ଲଗାଇଛନ୍ତି। ଚାହେଁ ବ୍ଲକରେ BDO ହଉ, PD ହଉ, କଲେକ୍ଟର ହଉ, SP ହଉ, DGP ହଉ, ସମସ୍ତଙ୍କୁ ନିଜେ କେମିତି ଗଳା ବାଟରେ ଖସିବେ ତା ପାଇଁ ସମସ୍ତେ ଅଛନ୍ତି। ଏବଂ ଯେଉଁ ବାବୁ କହୁଥିଲେ କି ଆଇନ ମନ୍ତ୍ରୀଙ୍କର ସର୍ଦ୍ଦାର ଅଛନ୍ତି, ମୋତେ ଲାଗୁଛି କେହି ତ ଜଣେ ଯଦି ପଞ୍ଚଗ୍ରହ ବୁଲୁଛନ୍ତି କେନ୍ଦ୍ରରେ ତ କିଏ ଗୋଟେ ଥିବ ଯିଏ ସମସ୍ତଙ୍କୁ ଧରି ରଖିଛି, ତେଣୁ ନିଶ୍ଚିନ୍ତ ଭାବେ ପ୍ରତାପ ଜେନା ହିଁ ସେଇ ମନ୍ତ୍ରୀ ହୋଇଥିବେ ଯାହା ପାଖେ ପଞ୍ଚାୟତ ରାଜର ବ୍ୟବସ୍ଥା ଅଛି, ଯିଏ ତୃଣମୂଳ ସ୍ତରରେ ଭତ୍ତାଠୁ ପ୍ରଧାନମନ୍ତ୍ରୀ ଆବାସଠୁ BDO-ମାନଙ୍କର ଅହଂକାର ମାନେ ଇଏ ଦୁର୍ନୀତିରେ ଛନ୍ଦି ହୋଇଛନ୍ତି ଏବଂ ଆଜି ସେ ନିଜେ ନିଜ ବିଧାନସଭାରେ 2 ଡବଲ ମର୍ଡ଼ରରେ ପୋଲିସ ତାଙ୍କ ନାଁରେ 13 ଅଭିଯୁକ୍ତ ଭାବେ କେସ୍ ରେଜିଷ୍ଟର କରିଛି। ମୁଁ ତ ଭାବୁଛି ଏମାନେ ନୈତିକତା ନେଇ ଇସ୍ତଫା ଦେବା କଥା, କିନ୍ତୁ ନୈତିକତା ଦ୍ୱାରା ପ୍ରଶ୍ନ ଉଠୁନି। ଏମାନେ ନିଜେ ପୁଣି ଅଫିସରମାନଙ୍କ ପାଇଁ ଗୋଟେ ନୂଆ ଏଜେଣ୍ଡା ତିଆରି କରୁଛନ୍ତି, ତାଙ୍କ ପାଇଁ ନୂଆ ଏଭିଡେନ୍ସ ତିଆରି ହେଉଛି, ନୂଆ ଗପ ତିଆରି ହେଉଛି, ନୂଆ ସାକ୍ଷୀ ଆସୁଛି, ନୂଆ ପ୍ରମାଣ ଆସୁଛି ଏବଂ ଏମାନେ ପୁଣି ସେଇ ଜାଗାରେ ରହି ଆଇନ ମନ୍ତ୍ରୀ ଭାବେ ରହି ଅଭିଯୁକ୍ତ ଅଛନ୍ତି। ଇଏ ଓଡ଼ିଶା ଶାସନ ଆଗରେ ଇଏ ଯେଉଁ ଗୋଟେ ପରିସ୍ଥିତି ତିଆରି ହୋଇଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ଓଡ଼ିଶା ଜନସାଧାରଣଙ୍କ ଉପରେ, ମହିଳା ସୁରକ୍ଷା ଉପରେ, ଦୁର୍ନୀତିଖୋର ମନ୍ତ୍ରୀମାନଙ୍କର ମୁନଫାଖୋରୀ ମନ ଉପରେ ଇଏ ଯେଉଁ କଳା ବାଦଲ ଢାଙ୍କିଛି, ଇଏ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ, ଓଡ଼ିଶାର ଯୁବପିଢ଼ି ପାଇଁ, ଓଡ଼ିଶାର ମହିଳାମାନଙ୍କ ପାଇଁ ଏକ ଶୁଭ ସଙ୍କେତ ନୁହେଁ। ନିହାତି ଶୁଭ ସଙ୍କେତ ନୁହେଁ। ଆସିବି ସରଳବେଳା ମ୍ୟାଡ଼ମ୍, ଆପଣଙ୍କ ରିଆକ୍ସନ୍ ନେବି। ଏଠି ଆଇନ ମନ୍ତ୍ରୀ କହୁଛନ୍ତି ଯିଏକି ଅଭିଯୁକ୍ତ ଯାହାଙ୍କ ନାଁରେ 302 ଦଫା ଲାଗିଛି, ସିଏ କହୁଛନ୍ତି ଯେ ମୁଁ ବ୍ୟକ୍ତିଗତ ଭାବେ ଦେଖିବି କେମିତି ନ୍ୟାୟ ମିଳିବ ଯେଉଁମାନଙ୍କ ଡବଲ ମର୍ଡ଼ର ଶିକାର ହୋଇଛନ୍ତି। ଆଜ୍ଞା ନିଜେ ତ ଅଭିଯୁକ୍ତ, ସିଏ ବ୍ୟକ୍ତିଗତ ଭାବେ ଦେଖିବେ? ଆଜ୍ଞା ବର୍ତ୍ତମାନ ସେଇଆ ହେଇଛି, ବର୍ତ୍ତମାନ ସରକାର ଏମିତି କରିଦେଇଛନ୍ତି, ଚୋର ହାତରେ ଚାବିକାଠି ଧରେଇଛନ୍ତି।
ଆଇନ ମନ୍ତ୍ରୀ ସେଇଥିପାଇଁ କହି ଚାଲିଛନ୍ତି ଦୃଢ଼ତାର ସହିତ ଯେ ମୁଁ ଦେଖିବି। ତେଣୁ ସେ ଦେଖିବାଟା ସେ କେତେ ଦୂର ଦେଖିବେ, ଆଇନ ସେ ଏଇଠି ବାନ୍ଧିପାରିବେ କିନ୍ତୁ ତା ଉପରକୁ ଯାଇକି ତ ବାନ୍ଧିପାରିବେନି। ୟା ଉପରେ ତଳକୋର୍ଟ ଆମର ଅଛି, ହାଇକୋର୍ଟ ଅଛି, କିନ୍ତୁ ଗୋଟେ ତା ବିରୁଦ୍ଧରେ ଦୃଢ଼ ଭାବରେ କିଏ ଜଣେ ନେବା ଉଚିତ, ଇନିସିଏଟିଭ୍ ନେବା ଉଚିତ ଯେ କେମିତି ଅଭିଯୁକ୍ତ ଧରା ପଡ଼ିବେ, 13 ନମ୍ବର ମୁଦାଲା କେମିତି ଆରେଷ୍ଟ ହେବେ। ମନକୁ ମନ ସେ ତାଙ୍କ ମନ୍ତ୍ରୀ ପଦ ଛାଡ଼ିବା କଥା, କାହିଁକି ଛାଡ଼ୁନାହାନ୍ତି, ଛାଡ଼ନ୍ତୁ। ସିଏ ତ ତାଙ୍କର ସରକାରକୁ ପୁରା ମିଳିମିଶି ଘଣ୍ଟ ଘୋଡ଼େଇ ତାଙ୍କ ସରକାର ତାଙ୍କ ମନ୍ତ୍ରୀମାନଙ୍କୁ, ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନଙ୍କୁ ରଖିଛି। ଏବଂ ସେ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ପ୍ରତାପ ଜେନା ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ନବ ଦାସ ହୁଅନ୍ତୁ କି ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ, ସମସ୍ତେ ନିଜ ସ୍ୱାର୍ଥ ପାଇଁ ଲୋକ ଜନସାଧାରଣଙ୍କର ହିତକୁ ବଳି ପକାଇ ଦେଉଛନ୍ତି, ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥକୁ ଦେଖୁନାହାନ୍ତି। ପ୍ରଫୁଲ୍ଲ ମଲ୍ଲିକଙ୍କ ବୋଉ କାମାକ୍ଷାନଗର କଲେଜରେ ବିନା କ୍ଲାସ୍ କରିକି ଦରମା ପାଉଛନ୍ତି, ପୁରା ଦରମା। ନବ ଦାସଙ୍କ ପୁଅ ପାଇଁ ସରକାରୀ ଜମି ହାତେଇଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମବାୟ ମହା କେଳଙ୍କାରୀ, ଏବଂ ଅରୁଣ ସାହୁ ତାଙ୍କ କଥା ନ କହିବା ଭଲ, ସେ ତ ଯାହା ପରିକଥା ହେଇଛି ପୁଣି ମିଲରମାନଙ୍କ ସହିତ ମିଶିଛନ୍ତି, ସେ କୃଷକମାନଙ୍କୁ ହଇରାଣ କରୁଛନ୍ତି। ତାଙ୍କ ଯୋଗୁଁ କୃଷି ଆଜି ଅଡ଼ୁଆରେ ପଡ଼ିଛି, ଯେ କୃଷି ମନ୍ତ୍ରୀ ଆଜି କୃଷିକୁ ତଳକୁ ନେବାକୁ ବସିଛନ୍ତି। ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ, ଏ ଦେଶ ତଳକୁ ତଳକୁ କେମିତି ଯାଏ, ରାଜ୍ୟ ତଳକୁ ତଳକୁ ଯାଉ ସେ ଚାହୁଁଛନ୍ତି। ଏବଂ ମିଲରମାନଙ୍କ ସହିତ ମଧୁଚନ୍ଦ୍ରିକା ଚଲେଇଛନ୍ତି, କୃଷକମାନଙ୍କୁ ପୁରାପୁରି ହଇରାଣ ହରକତ କରୁଛନ୍ତି। ପ୍ରତାପ ଜେନା ଆଇନ ମନ୍ତ୍ରୀ, ତାଙ୍କ ହାତରେ ସମସ୍ତେ ତାଙ୍କ ହାତରେ ଅଛନ୍ତି। ଚୋରଙ୍କର ସର୍ଦ୍ଦାର ବୋଲି ତାଙ୍କୁ କୁହାଯାଇପାରେ, କିମ୍ବା ଦୁର୍ନୀତିର ସମ୍ରାଟ କୁହାଯାଇପାରେ, ତାଙ୍କୁ ବି ଜଣେ କିଏ ଘଣ୍ଟ ଘୋଡ଼େଇବାକୁ ନିଶ୍ଚିତ ଭାବରେ ଥିବେ, ନହେଲେ ସେ ଏତେ ସାହସ କରି 20 ବର୍ଷ ହେଲାଣି ଏସବୁ ଜିନିଷ ଚଲେଇଛନ୍ତି। ନିଶ୍ଚିତ ଭାବରେ କିଏ ଅଛନ୍ତି ତାଙ୍କୁ ଏତେ ସାହସ ଦେଉଛନ୍ତି, ନହେଲେ ନବୀନ ପଟ୍ଟନାୟକ ତ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ କହୁଥିଲେ ରିଜାଇନ୍ କର ବୋଲି, ରେଜିଗ୍ନେସନ ଦେଇକି ବାହାରି ଯାଅ ବୋଲି। ଟିକେ ଟିକେ ଦୁର୍ନୀତିରେ ଏମାନେ ଏତେ ବଡ଼ ବଡ଼ ଦୁର୍ନୀତି କରି ଆଜି ପର୍ଯ୍ୟନ୍ତ କେମିତି ଅଛନ୍ତି, ସେଇଟା କ'ଣ ମୁଖ୍ୟମନ୍ତ୍ରୀଙ୍କ କାନ ପାଖକୁ ଯାଉନି? କିଏ କେମିତି ଅଛନ୍ତି, ଇଏ ସର୍ଦ୍ଦାର କିଏ, କିଏ ଘଣ୍ଟ ଘୋଡ଼ଉଛି? ସିକ୍ତ ଅନନ୍ତ ମହାନ୍ତି କେମିତି ଏମାନେ ଅଛନ୍ତି? କାହିଁକି ଏମାନଙ୍କ ବିରୋଧରେ ଆକ୍ସନ ହେଉନି? କାହିଁକି ଏମାନଙ୍କୁ ଏତେ ଭୟ? ଏ ଆଲୋଚନା ଆମେ କରିବା ପୂର୍ବରୁ ସମଗ୍ର ଓଡ଼ିଶାର 4.5 କୋଟି ଜନତା ଜାଣନ୍ତି କେଉଁଠୁ କ୍ଷମତା କେନ୍ଦ୍ର ନିୟନ୍ତ୍ରଣ ହେଉଛି, ଏବଂ କେଉଁ କ୍ଷମତା କେନ୍ଦ୍ର କିଭଳି ଭାବେ କାହାକୁ ନିର୍ଦ୍ଦେଶ ଦେଲେ କିଭଳି ଭାବେ କାର୍ଯ୍ୟ ହେଉଛି, ଏଇଟା କାହାକୁ ଅଛପା ନାହିଁ। ହେଲେ ବି ଗୋଟେ ଦୃଷ୍ଟିରୁ ଦେଖିବା କଥା ଯେ ଯେଉଁଠିକି ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋ ସରକାର, ଏବଂ 5G କଥା କହିଛନ୍ତି, ଟ୍ରାନ୍ସପରେନ୍ସିର କଥା କହିଛନ୍ତି, ଟେକ୍ନୋଲୋଜିର କଥା କହିଛନ୍ତି, ଟ୍ରାନ୍ସଫର୍ମେସନ୍ର କଥା କହିଛନ୍ତି, ଏ ସବୁଯାକ କ୍ଷେତ୍ରରେ, ଆଉ ଯେଉଁ 0 tolerance କଥା କହୁଛନ୍ତି, ଏ ସବୁଯାକ କଥା ଏଠି ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଭାବେ ପ୍ରମାଣିତ ହେଉଛି। ଆଉ ଆଜିକା ଦିନରେ ଯେଉଁ 5 ମନ୍ତ୍ରୀ ଯେଉଁଭଳି ଭାବେ ଦୁର୍ନୀତିଗ୍ରସ୍ତ ହୋଇଛନ୍ତି, ସେ କ୍ଷେତ୍ରରେ ଯେଉଁ ପ୍ରକାର ରାଜ୍ୟ ସରକାରଙ୍କୁ କ୍ଷତି ସହିବାକୁ ପଡ଼ିବ, ସେ କ୍ଷତି ସହିଲା ପରେ ପେଚ୍ ପକାଇବା ପାଇଁ ଏମାନଙ୍କୁ ଆଉ ମାସେ ପରେ କି 2 ମାସ ପରେ ବହିଷ୍କାର କରିକି ଆଉ ନୂଆ ଲୋକଙ୍କୁ ନେଲେ ମଧ୍ୟ ରାଜ୍ୟବାସୀ ଆଉ ଗ୍ରହଣ କରିବା ମୁଡ଼୍ରେ ବି ନାହାନ୍ତି ଏ କଥା। ଏଣୁ ଏଠି ଚିନ୍ତା କରିବା ଦରକାର, ଗୋଟିଏ ଲୋକ ନାଁରେ ଅଭିଯୋଗ ଯଦି ଆସିଲା, 0 tolerance ନାରା ଦେଇକରି, ଯିଏକି ବର୍ତ୍ତମାନ 2019 ନିର୍ବାଚନକୁ ବି ଅବତୀର୍ଣ୍ଣ ହୋଇଥିଲେ ଏବଂ ସେହି କଥାକୁ ନେଇକି ସେମାନେ ମ୍ୟାନିଫେଷ୍ଟୋ ଭିତରେ ବି ରଖିଥିଲେ, ଆଜି ସଙ୍ଗେ ସଙ୍ଗେ ସେ କଥା ପ୍ରଦର୍ଶିତ କରିବା କଥା କାର୍ଯ୍ୟ ମାଧ୍ୟମରେ, ତୁରନ୍ତ ଭାବେ ଅରୁଣ ସାହୁଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ହୋଇଥାନ୍ତା, ରଣେନ୍ଦ୍ର ପ୍ରତାପ ସାହୁଙ୍କ ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ହୋଇଥାନ୍ତା, ପ୍ରତାପ ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥାନ୍ତା, ତେବେ ନିଶ୍ଚିତ ଭାବେ ରାଜ୍ୟବାସୀ ଏଇଟା ଗ୍ରହଣ କରିଥାନ୍ତେ ଯେ ମୁଖ୍ୟମନ୍ତ୍ରୀ 0 tolerance ଭାବରେ ଗତି କରୁଛନ୍ତି। କିନ୍ତୁ ଏଠି ଦେଖନ୍ତୁ, ଶାସନ ବ୍ୟବସ୍ଥାଟା ବିଧାୟକମାନଙ୍କ ଦ୍ୱାରା ଚାଲିନି, ଯେହେତୁ ବ୍ୟୁରୋକ୍ରାଟମାନଙ୍କ ଦ୍ୱାରା ଚାଲିଛି, କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟୁରୋକ୍ରାଟମାନଙ୍କ ଦ୍ୱାରା ଏମାନେ ନିୟନ୍ତ୍ରିତ ହେଉଛନ୍ତି। ଏଣୁ ମୋ ମତରେ ଏଇ ଯେଉଁ 113 ବିଧାୟକ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାରଙ୍କ ପାଖରେ, ଏ 5 ଜଣଙ୍କୁ ଛାଡ଼ିଦେଲେ ଆଉ 108 କ'ଣ ଅପାରଗ କି? ଆଉ ଅନ୍ୟ ଲୋକ ଯିଏ ଅଛନ୍ତି ପୁରାପୁରି ଅପାରଗ ଲୋକ ଅଛନ୍ତି କି? ଆଉ ତ ଅନ୍ତତପକ୍ଷେ ମନ୍ତ୍ରୀମଣ୍ଡଳ ବଳକା ବାଦ ଦେଲା ପରେ ତ 90 ଅଧିକ ବିଧାୟକ ରହୁଛନ୍ତି, କାହିଁକି ରାଜ୍ୟ ସରକାର ଶୁଣୁନାହାନ୍ତି? ଏଣୁ ସମସ୍ତଙ୍କ ପାଖରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାର ଚିନ୍ତା କରନ୍ତୁ। ଏଇମାନଙ୍କର ସମସ୍ତଙ୍କୁ ନିୟନ୍ତ୍ରଣ କରୁଛି ଜଣାପଡ଼ୁଛି, ଏଠି ନିଶ୍ଚିତ ଭାବେ ତୃତୀୟ ମହଲା ନିଶ୍ଚିତ ଭାବେ ନିୟନ୍ତ୍ରଣ କରୁଛି, ସେଇଥିପାଇଁ କେହି ପାର୍ଟି ବି ଫିଟାଉନାହାନ୍ତି। କିନ୍ତୁ ମୋ ମତରେ, ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଯେଉଁ ଜନତାମାନେ ଆପଣମାନଙ୍କୁ ଭୋଟ ଦେଇଛନ୍ତି, ଆପଣ କ'ଣ ଗୋଟିଏ ଥରରେ 40 ଜଣ ବିଧାୟକ ଯଦି ସ୍ୱର ଉତ୍ତୋଳନ କରିବେ ରାଜ୍ୟ ସରକାରଙ୍କ ବିରୋଧରେ, କ'ଣ ସମସ୍ତଙ୍କ ବିରୋଧରେ ପ୍ରଦୀପ ପାଣିଗ୍ରହ ଭଳିଆ କାର୍ଯ୍ୟାନୁଷ୍ଠାନ ନେଇଯିବେ କି?
ଏଣୁ ଏଇ ମର୍ମରେ ଚିନ୍ତା କରିବା ଦରକାର, ଏଇଟା ଇତିହାସ ସାକ୍ଷୀ ରଖିବ ଏବଂ ଇତିହାସ ବି ମନେ ପକାଇବ ଏଇ ଯେଉଁ ଦୁର୍ନୀତି ବିରୋଧ ମନ୍ତ୍ରୀମାନଙ୍କ ବିରୋଧରେ ରାଜ୍ୟ ସରକାରଙ୍କର ଦଳରେ ଥିବା ବିଧାୟକମାନେ ବି ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ରହିଛି। 4.5 କୋଟି ଜନତାଙ୍କୁ ଯେଉଁ ପ୍ରକାର ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଏଣୁ କିନ୍ତୁ ଏମାନେ କେହି ମଧ୍ୟ କରିପାରୁନାହାନ୍ତି। କାହିଁକିନା ଯଦି କରିବେ କାଲି ସକାଳୁ ସେଠୁ ଦେଖିବେ ପ୍ରଦୀପ ପାଣିଗ୍ରାହୀଙ୍କ ଯେତେବେଳେ କି ଦଳରୁ ବହିଷ୍କାର କରାଗଲା ତା ତଳେ କିଏ ସନ୍ତୋହ କରିଥିଲେ ଦେଖୁଛନ୍ତି ଆପଣ, ଯେ କେଉଁ ଲୋକ ସିଗ୍ନେଚର ମାଧ୍ୟମରେ ସେ ଏକ୍ସପେଲ୍ ହେଲେ ଏବଂ ସେ କାହାର ଇଙ୍ଗତରେ ଚାଲୁଛନ୍ତି, ଏବଂ ଗୋଟିଏ ଦୁଇଟି ଗଣମାଧ୍ୟମର କଥା ବି ଆପଣ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ରୂପେ ପରିପ୍ରସଙ୍ଗକୁ ଆପଣମାନେ ଭିନ୍ନ ଢଙ୍ଗରେ ଚର୍ଚ୍ଚା କଲାବେଳେ ସେମାନେ କିଭଳି ଭାବେ ରାଜ୍ୟ ସରକାରଙ୍କୁ ଶୋଇବେ ସେ ଚିନ୍ତା କରୁଛନ୍ତି। ଆଉ ସେ ସବୁଯାକ ବାବୁ ଯିଏ ସେହି ଲୋକ ଜଣକ ହିଁ ଏମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି ବୋଲି ଆପଣ ସ୍ପଷ୍ଟ ଭାବେ ଗ୍ରହଣ କରିବା ଦରକାର। ଦିଆଯାଉଛି ପ୍ରଭାତୀ ମ୍ୟାଡ଼ାମ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ଯେ ଦୁର୍ନୀତି ହେବ ଆକ୍ସନ ହେବନି, ହତ୍ୟାକାଣ୍ଡ ଭଳି ସାଙ୍ଘାତିକ ଅଭିଯୋଗ ଆସିବ କିନ୍ତୁ ତଦନ୍ତ ପରିସରକୁ ଆସିବେନି, ଅଙ୍ଗ ତସ୍କରୀ ଭଳି ଅଭିଯୋଗ ଆସିବ କିନ୍ତୁ ତଦନ୍ତ ପରିସରକୁ ଆସିବେନି, ଏଠି ଦୁର୍ନୀତି କରପ୍ସନ୍ ସବୁ ଚାଲିବ କିନ୍ତୁ ଏମାନେ ତଦନ୍ତ ପରିସରକୁ ଆସିବେନି, ତାହେଲେ ଆଗକୁ କେମିତି ସବୁ ଠିକ୍ଠାକ୍ ହେବ? ଇଏ ତ ଓଡ଼ିଶାବାସୀଙ୍କୁ ଧୋକା। ଅସ୍ୱଚ୍ଛ ସରକାରରେ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ କେମିତି ମୁଁ ଜାଣିପାରୁନି। ଏଠି ଯେଉଁଠିକୁ ଆପଣ ଯାହାକୁ ଦେଖିବେ ସିଏ ଦୁର୍ନୀତିରେ ଅଛି, ସିଏ ଏକ ଅଭିଯୁକ୍ତ। ତା ପାଇଁ ମାନେ ଆପଣ ନିଜେ ନିଜ ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ତୁମକୁ SIT ର ଆବଶ୍ୟକତା ହେଉଛି, ଅରୁଣ ବୋଥ୍ରା ଭଳି ଅଫିସରକୁ ଜାମୁକୋଳି ଗପ କହିବାର ଆବଶ୍ୟକତା ହେଉଛି, ଏବଂ ସମସ୍ତଙ୍କ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ଗୃହ ବିଭାଗ ଲାଗୁଛି। ଆଜି ଆଜି ସରକାର ଯେଭଳି ଅଛି, ମୁଁ ତ ଭାବୁଛି କେହି ବି ତାର ରିମୋଟ କଣ୍ଟ୍ରୋଲ ରଖିଥାନ୍ତୁ, କିନ୍ତୁ ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଲୋକଙ୍କର ସ୍ୱାଭିମାନ ଅଧିକାର ତା ସହିତ ଇଏ ଖେଳୁଆଡ଼ କରୁନାହାନ୍ତି। ଯଦି ଯିଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସିଏ ତ ଲୋକଙ୍କ କଥା ଭାବିବା କଥା, ତେଣୁ କେଉଁଠି ନା କେଉଁଠି ଜଣାପଡ଼ୁଛି ଯିଏ ଲୋକପ୍ରିୟ ଯାହାଙ୍କ ସହିତ ଲୋକ ଅଛନ୍ତି ସରକାର ବୋଧେ ସେଇମାନେ ଚଲାଉନାହାନ୍ତି। ତେଣୁ ଲୋକଙ୍କ କଥା ନ ଭାବି ଲୋକଙ୍କ ଉପରେ ଜବରଦସ୍ତି, ଯେମିତି ଯେତେ ଦୁର୍ନୀତି ହଉ ଆମେ କ୍ଲିନ୍ ଚିଟ୍ ଦେଇଦେବୁ, ଯେତେ ଅଭିଯୁକ୍ତ ହୁଅ ଆମେ କ୍ଲିନ୍ ଚିଟ୍ ଦେଇଦେବୁ, କିନ୍ତୁ ତୁମେ ମନ୍ତ୍ରିମଣ୍ଡଳରେ ଥାଉ, କିନ୍ତୁ ମନ୍ତ୍ରୀ ହିସାବରେ ଯେଉଁମାନେ ବି ଅଛନ୍ତି ଯଦି ତାଙ୍କର ବି ଦାୟିତ୍ୱବୋଧ ନାହିଁ, ଯେଉଁ ସମ୍ବିଧାନ ବା ଗଣତନ୍ତ୍ରର ସୁରକ୍ଷା ପାଇଁ ସେମାନେ ଶପଥ ଗ୍ରହଣ କରିଥିଲେ, ଯଦି ସେମାନେ ତାକୁ ଭାଇଲେଟ୍ କରୁଛନ୍ତି, ତାହେଲେ ମୁଁ ଭାବୁଛି ଇଏ ସରକାରକୁ ଆଇଦର ଜୁଡ଼ିସିଆରି ଓଭରଟେକ୍ କରିନେବା କଥା କିମ୍ବା ଜନତା ଓଭରଟେକ୍ କରିନେବା କଥା, କାରଣ ଗଣତନ୍ତ୍ରରେ ଇଏ ଦୁଇଟି ହିଁ ପିଲର ଯିଏ ଗଣତନ୍ତ୍ର ଭୁଷୁଡ଼ିଲା ବେଳେ ତାକୁ ବଞ୍ଚାଇବ। ତେଣୁ ମୁଁ ଭାବୁଛି ଇଏ ହାଇ ଟାଇମ୍ ଯେଉଁଥିରେ ଗଣତନ୍ତ୍ର ପ୍ରତି ବିପଦ ଅଛି, କାହାଦ୍ୱାରା ନା ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଯେଉଁମାନେ ଶପଥ ଗ୍ରହଣ କରି ମନ୍ତ୍ରିମଣ୍ଡଳରେ ବସିଥିଲେ ତାଙ୍କ ଦ୍ୱାରା। ତେଣୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ସ୍ୱଚ୍ଛ ବୋଲି କହୁଛନ୍ତି, 1 ନମ୍ବର ବୋଲି କହୁଛନ୍ତି, ତାହେଲେ କେଉଁଥିରେ 1 ନମ୍ବର? ଏହିସବୁ ଯାହା ଦୁର୍ନୀତି ତାଙ୍କ ମନ୍ତ୍ରିମଣ୍ଡଳରେ ଆସୁଛି, ଯେମିତି ଆଜି ଶିଶୁର ହତ୍ୟା ମାନେ ଶିଶୁ ଚୋରା ଚାଲାଣରେ ଓଡ଼ିଶା 1 ନମ୍ବର ହେଉଛି, କେହି ଧରାପଡ଼ୁନାହାନ୍ତି ଚାଲାଣରେ ମନ୍ତ୍ରୀ ଅଭିଯୁକ୍ତ ଅଭିଯୁକ୍ତଙ୍କୁ ଖସେଇବା ପାଇଁ SIT ନିର୍ମାଣ ହେଉଛି, ଏବଂ DGPଙ୍କ ସହିତ ଆମେ ଆଲୋଚନା କଲାବେଳେ ବି DGP 3 ଘଣ୍ଟା ଧରି ଯେମିତି ଚୁପ୍ ହେଇ ବସିଲେ, ମୋତେ ଲାଗୁଛି ଏମାନଙ୍କ ପାଖେ କହିବା ପାଇଁ ଆଉ କିଛି ନାହିଁ କି କରିବା ପାଇଁ ଆଉ କିଛି ନାହିଁ, ବୋଧେ ବେକାବୁ ହେଲାଣି ଆଙ୍କ ଦୁର୍ନୀତି ଏବଂ ଆଙ୍କ ଭିତରେ ଥିବା କନ୍ଦଳ, ଯେଉଁ କାରଣରୁ କାଳେ କିଛି କଥା କହିଲେ ତାଙ୍କୁ ବିପଦରେ ଆସିବ, କିମ୍ବା ଏମାନଙ୍କ ପାଖେ ମୁଖିଆରେ ଦ୍ୱନ୍ଦ୍ୱ ଆସିଗଲାଣି, ଯାହା କାରଣରୁ ନବୀନ ବାବୁ ଧୃତ ରାଷ୍ଟ୍ର ଭଳି ସବୁ ଜାଣୁଥିଲେ ବି ଶୁଣିଥିଲେ ବି ଚୁପ୍ ହେଇ ବସିଛନ୍ତି। ମୁଁ ତ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାବାସୀ ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣ ଲୋକପ୍ରିୟ 1 ନମ୍ବର ହେଇଛନ୍ତି, ଯଦି 1 ନମ୍ବର ମୁଖ୍ୟମନ୍ତ୍ରୀ ଏତେ ଅସ୍ୱଚ୍ଛ, ତାହେଲେ ଓଡ଼ିଶାବାସୀ କାହାଠୁ କ'ଣ ଆଶା କରିବେ ଆଉ କେଉଁ ଆଶା ରଖି ଆପଣଙ୍କୁ ଭୋଟ ଦେଇଥିଲେ? ଓଡ଼ିଶାବାସୀ କାହାଠାରୁ କ'ଣ ଆଶା ରଖିବେ? ମୁଁ ନେବି ସଳବାଳ ଜେନାର ଅଛନ୍ତି ଆମ ସହିତ, ଶେଷରେ ଆକ୍ସନ୍ ନେବା ପାଇଁ ଚାହିଁବି, ତାହେଲେ ଏହାର ସଲ୍ୟୁସନ୍ କ'ଣ? ବିରୋଧୀ ଯେଉଁ ଭୂମିକା ନିଭେଇବା କଥା ସେ ଭୂମିକା ନିଭାଉଛନ୍ତି କି? ଯେତେବେଳେ କିଏ ଦୁର୍ନୀତିଗ୍ରସ୍ତ ଅଭିଯୋଗ ଆସୁଛି, କରପ୍ସନ୍ ଅଭିଯୋଗ ଆସୁଛି, ହତ୍ୟାର ଅଭିଯୋଗ ଆସୁଛି, ଦୁର୍ନୀତି, ଏଠି ବିରୋଧୀ ତାଙ୍କ ଦାୟିତ୍ୱ ନିଭାଉଛନ୍ତି କି ଲୋକମତ ସୃଷ୍ଟି କରିବାରେ? ଦେଖନ୍ତୁ, ଆପଣ ବିରୋଧୀ ଦଳ କଥା କହିଲେ, ବର୍ତ୍ତମାନ ଓଡ଼ିଶାରେ ଯିଏ ବିରୋଧୀ ଦଳ ସିଏ ତାଙ୍କ ସହିତ ଅଛନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାର ପରସ୍ପର କୋଳାକୋଳି ହେଇକି ଅଛନ୍ତି, ଇଏ ତାଙ୍କ ଦୁର୍ନୀତି, ସେ କେନ୍ଦ୍ର ସରକାର ରାଜ୍ୟରେ
ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ଆମ ରାଜ୍ୟ ସରକାର କେନ୍ଦ୍ରରେ ତାଙ୍କର ଯାହା ଆଇନ ପାସ୍ ହେଉଛି ତାକୁ ସପୋର୍ଟ କରୁଛନ୍ତି। ତେଣୁ ସିଏ ତ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିଛନ୍ତି। ଆଉ ବାକି ରହିଲେ କଂଗ୍ରେସର, କଂଗ୍ରେସର ଆମର ଯେତିକି ଅଛନ୍ତି ସବୁବେଳେ ଆମେମାନେ ବିରୋଧ କରିଆସୁଛୁ। ତେଣୁ ସବୁବେଳେ କେବଳ କଂଗ୍ରେସ ଦଳ ହିଁ ରାଜ୍ୟର ସ୍ୱାର୍ଥକୁ ଦେଖୁଛି, ବୃହତ୍ତର ସ୍ୱାର୍ଥର ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଛି। କିନ୍ତୁ ଏମିତି ବର୍ତ୍ତମାନ ସମୟ ଆସିଛି, ରାଜ୍ୟ ସରକାରଙ୍କ ହାତରେ ଆମର ପୋଲିସ ପ୍ରଶାସନ ଯେତେ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଯେମିତି ଖେଳନା ହେଇ ବସିଛନ୍ତି, କୌଣସି କଥା ଶୁଭୁନି। ଖାଲି ନବୀନ ପଟ୍ଟନାୟକ ଧୃତ ରାଷ୍ଟ୍ର ହେଇନାହାନ୍ତି, ଆମର ସମସ୍ତେ ବର୍ତ୍ତମାନ ଧୃତ ରାଷ୍ଟ୍ର ହେଇକି ଅଛନ୍ତି। ଯିଏ ବିରୋଧୀ ଦଳ ସେ ଲଢ଼ିବା ହିଁ ଦେଖାଯାଉଛି, ଆଉ କେହି ନାହାନ୍ତି। ବରଂ କଂଗ୍ରେସ ୟାକୁ ଏକ କରିବା ଏବଂ ଐତିହାସିକ ନିଷ୍ପତ୍ତି ଏସ୍ଆଇଟି କରିବା ଏବଂ ନରସିଂହ ମିଶ୍ରଙ୍କ ଭଳି ନେତା ବିଧାନସଭାରେ କହିବା, ଏଥିରୁ ଜଣାପଡୁଛି ଓଡ଼ିଶାବାସୀ ଜାଣୁଛନ୍ତି କିଏ ମିଶିକିରି ଅଛନ୍ତି, ସାଣ୍ଠ ଗାଣ୍ଠ କାହାର ଅଛି। ଏବଂ ଆଜି ବିରୋଧୀ ଦଳ ବିଜେପି ଯାଉଛନ୍ତି, ନହେଲେ କୋଉଠି ଲୁଚି ଯାଇଥାନ୍ତେ। ମୋଟେ ନୁହଁ, ଏଇ ପାଞ୍ଚ ଗ୍ରହକୁ କଂଗ୍ରେସ ହିଁ ପ୍ରଥମେ ବାହାର କରିଛି, ବର୍ତ୍ତମାନ ଲୋକଲୋଚନକୁ ଆଣିବାକୁ ଆମେମାନେ ହିଁ ଚେଷ୍ଟା କରୁଛୁ। ନରସିଂହ ମିଶ୍ର ଯେଉଁ କଥା କହିଲେ ଏସ୍ଆଇଟି ଗଠନକୁ ନେଇକି, ଯେ ଇଏ ଐତିହାସିକ ବିଜୟ, କିନ୍ତୁ ହାଇକୋର୍ଟ ତ ରାଜ୍ୟ ସରକାରଙ୍କ ଚିଠିକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି, ତାହେଲେ ଐତିହାସିକ ବିଜୟ କେମିତି ହେଲା? ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ, ଯେଉଁମାନେ କହୁଛନ୍ତି ସେ ଆଳ କରୁଛନ୍ତି ବୋଲି ନରସିଂହ ବାବୁ କହିଲେ, ତାହେଲେ ନରସିଂହ ବାବୁ କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିଲେ? ଆପଣ ଉତ୍ତର ଦିଅନ୍ତୁ। ବର୍ତ୍ତମାନ ଆପଣ ବିରୋଧୀ ଦଳ କଥା କହିଲେ, ମୁଁ ପ୍ରଥମ ବିରୋଧୀ ଦଳ ଯିଏ ଆମର ବିଜେପି କରିଥିଲେ, ଶୁଣନ୍ତି କଂଗ୍ରେସ ବି ବିରୋଧୀ, କଂଗ୍ରେସ ବି ବିରୋଧୀ ଏବଂ କଂଗ୍ରେସ ବି ବିରୋଧ କରୁଛି। ପରି ପାଇଁ ଦେଖିଥିବେ କଂଗ୍ରେସ ପ୍ରାୟ ସବୁଦିନ ଆମେ ମାନେ ବାହାରୁ ଦେଖନ୍ତୁ, ପରି ଆନ୍ଦୋଳନରେ ଭାରତୀୟ ଜନତା ପାର୍ଟି ଷ୍ଟାଣ୍ଡ ମୂଳରୁ ରଖିଥିଲା। ଦେଖନ୍ତୁ ଏସ୍ଆଇଟି, ଦେଖନ୍ତୁ ଯୁବ କଂଗ୍ରେସ, ଶୁଣନ୍ତୁ, କିନ୍ତୁ ଆପଣ ଯୋଉ କହୁଛନ୍ତି କି ଶୁଣନ୍ତୁ ବିରୋଧୀ ମିଶିକିରି ଅଛି, ଆପଣ ଗୋଟେ ପରେ ଗୋଟେ ଇସ୍ୟୁ ସାମ୍ନାକୁ ଆସୁଛି ଏବଂ ବିରୋଧୀର ଭୂମିକା ଭାରତୀୟ ଜନତା ପାର୍ଟି ତୁଲଉଛି, କାହାର ସାର୍ଟିଫିକେଟ ଆମକୁ ବିରୋଧ କରୁଛନ୍ତି। ଆପଣମାନେ ବିରୋଧ କରୁଛନ୍ତି, ତାହେଲେ ଆରେଷ୍ଟ କରୁନି ଲୋକ ଆମକୁ ବିରୋଧୀ ଦଳ ଭୂମିକା ନେଇଛନ୍ତି, ଆମେ ତାକୁ ତୁଲଉଛୁ। ଆଉ ଯୋଉ ସ୍ତରରେ ତୁଲଉଛୁ ହସ୍ତକ୍ଷେପ କରିପାରିବ, ମ୍ୟାଡମ ସିବିଆଇ ଡାଇରେକ୍ଟ ହସ୍ତକ୍ଷେପ କରିପାରିବ, ରାଜ୍ୟ ସରକାରଙ୍କ ସୁପାରିଶ ଦରକାର, ନହେଲେ କୋର୍ଟ ଅର୍ଡର ଦରକାର, ସିବିଆଇ ଡାଇରେକ୍ଟ ହସ୍ତକ୍ଷେପ କରିପାରିବନି। ଯଦି ବିରୋଧୀ ଏତେ ଜୋରରେ ବିରୋଧ କରୁଛନ୍ତି, ତାହେଲେ ସେ କାହିଁକି ସିବିଆଇ ପାଇଁ, ସିବିଆଇ ଇନକ୍ୱାରି ପାଇଁ ହାଇକୋର୍ଟକୁ ଯାଉନାହାନ୍ତି କିମ୍ବା ଆପ୍ରୋପ୍ରିଏଟ ଫୋରମକୁ କାହିଁକି ଯାଉନାହାନ୍ତି? ମ୍ୟାଡମ ଯାଇଛୁ ଆମେ, ସରକାରଙ୍କୁ ଅନୁରୋଧ କରିଛୁ, ବିରୋଧୀ ହେଇବି ସରକାରଙ୍କୁ ଭେଟିଛୁ, ସରକାରଙ୍କୁ ଅନୁରୋଧ କରିଛୁ କି ସୁପାରିଶ କରନ୍ତୁ ସିବିଆଇ ପାଇଁ, ସେ ଭେଟିବା କଥା ସିଧା ସିଧା ସିବିଆଇ ଶୁଣିପାରୁଥାନ୍ତା, ତାହେଲେ କଣ ହୁଅନ୍ତା ଓଡ଼ିଶାରେ ଆପଣ ମାନେ ଦେଖନ୍ତେ। କିନ୍ତୁ ଯେହେତୁ ସିଧା ସିଧା ହେଇପାରିବନି, ଦେଖନ୍ତୁ ଆପଣ ନିଜ ଷ୍ଟାଣ୍ଡ କୁହନ୍ତୁ, ମୋର ମନା ନାହିଁ। ଏମାନଙ୍କୁ କାହିଁକି ହଟା ଯାଉନି? ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଶଳବାଳା ମ୍ୟାଡମ ଆମ ସହିତ ଯୋଡ଼ି ହେଇଥିଲେ, ପ୍ରଭାତୀ ମ୍ୟାଡମ ଥିଲେ ଏବଂ ସୁତ ଅନନ୍ତ ମହାନ୍ତି ଥିଲେ। ଯୋଉ କଥା ଆସୁଛି ଯେ ଏମାନଙ୍କୁ କାହିଁକି ଘଣ୍ଟ ଘୋଡ଼ା ଯାଉଛି, ଏ ପଞ୍ଚଗ୍ରହ ଏବେ ଅଡୁଆ ହେଇଛନ୍ତି ସରକାରଙ୍କ ପାଇଁ, ଇଏ କିନ୍ତୁ ୟାଙ୍କ ଏଗେନଷ୍ଟ ଆକ୍ସନ ହଉନି, କାହିଁକି ଆକ୍ସନ ହଉନାହିଁ, କାହିଁକି ଏତେ ଡର ସରକାରଙ୍କୁ, ଏଇ ପାଞ୍ଚ ହେଭିୱେଟ ମନ୍ତ୍ରୀଙ୍କୁ ଯେଉଁମାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସୁଛି? ସମସ୍ୟା ସହିଛି, ରୋକ୍ଟୋକ୍ ଏଇଟ୍ ରଖୁଛି, ନମସ୍କାର।